ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଭଳି କିଛି ଦମ୍ପତି ଅଛନ୍ତି, ଯେଉଁମାନଙ୍କର ବାରମ୍ବାର କନ୍ୟା ସନ୍ତାନ ହିଁ ଜନ୍ମ ହୁଅନ୍ତି, ଯାହାଦ୍ୱାରା ସେମାନଙ୍କ ମନ ଭିତରେ ଗୋଟେ ପୁତ୍ର ସନ୍ତାନ ପାଇବା ପାଇଁ ଭାରି ଆକୁଳତା ଥାଏ। ବହୁତ ଦିଅଁ ଦେବତାଙ୍କୁ ଡାକନ୍ତି, ବହୁତ ପୂଜା ମେଳା ବି କରନ୍ତି, ମାତ୍ର କୌଣସିଥିରେ ଫଳପ୍ରଦ ହୁଅନ୍ତି ନାହିଁ। ତେଣୁ ସେଇମାନଙ୍କ ପାଇଁ ଆଜିର ଏ ମୋର ଭିଡ଼ିଓ ନିଶ୍ଚିତ ଭାବରେ ସେମାନଙ୍କର ମନୋକାମନା ପୂର୍ଣ୍ଣ ହେବ। ପୁତ୍ର ସନ୍ତାନଟିଏ ଯେମିତି ହେଲେ ବି ସେମାନେ ପାଇବେ, ଯଦି ଏ ଭିଡ଼ିଓରେ ବିଶ୍ୱାସ ରଖନ୍ତି ଏବଂ ଆମର ଚ୍ୟାନେଲର ପ୍ରତ୍ୟେକ ବିଷୟବସ୍ତୁକୁ ବିଶ୍ୱାସ ହିଁ ରଖନ୍ତି। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ନୂତନ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏହି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ, କାରଣ ଆମେ ଏଇଭଳି ସବୁବେଳେ ସମାଜର ହିତ ସାଧନରେ ଲାଗୁଥିବା ଭିଡ଼ିଓମାନ ପ୍ରସ୍ତୁତ କରି ଆପଣମାନଙ୍କ ସେବାରେ ଲାଗିଅଛୁ। ତେବେ ଯେଉଁ ଦମ୍ପତିମାନେ ଗୋଟିଏ ପୁତ୍ର ସନ୍ତାନ ପାଇଁ ସବୁବେଳେ ବ୍ୟାକୁଳିତ ଅଛନ୍ତି, ସେମାନଙ୍କୁ ମୁଁ ଗୋଟିଏ ପଦ୍ଧତି କହୁଛି, ଶୁଣି ନିଅନ୍ତୁ, ନିଶ୍ଚିତ ଭାବରେ ଉପକାର ହେବେ। ଗର୍ଭର 2 କିମ୍ବା 3 ମାସ ଠାରୁ ଆପଣଙ୍କୁ ଏଇ ପଦ୍ଧତିଟିକୁ କରିବାକୁ ପଡ଼ିବ। ତିନି ଗୋଟି ମୟୂର ଚନ୍ଦ୍ରିକାକୁ ଆପଣ ସଂଗ୍ରହ କରିବେ। ସେ ତିନି ଗୋଟି ମୟୂର ଚନ୍ଦ୍ରିକାକୁ ଗୁଡ଼ ଭିତରେ ପୂରାଇ ତାକୁ ଆପଣଙ୍କୁ ଗିଳିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ପୁତ୍ର ସନ୍ତାନ ନିଶ୍ଚିତ ଭାବରେ ହେବ। ତେବେ ଆକୁ କିଭଳି ଆପଣ ଠିକ୍ ରୂପେ ବ୍ୟବହାର କରିପାରିବେ, ମୁଁ ଆପଣଙ୍କୁ ଏଠି ବର୍ଣ୍ଣନା କରୁଛି, ଶୁଣି ଦିଅନ୍ତୁ। କୌଣସି ରବିବାର ଦିନ ଗର୍ଭର 2 ମାସ ଠାରୁ 3 ମାସ ମଧ୍ୟରେ ସକାଳୁ ଗାଧୋଇ ସୂର୍ଯ୍ୟଙ୍କୁ ନମସ୍କାର କରି ଗୋଟିଏ ମୟୂର ଚନ୍ଦ୍ରିକାକୁ କଇଁଚିରେ ଟିକ୍ ଟିକ୍ କରି କାଟି ଯେତିକି ଗୁଡ଼ ଭିତରେ ରହିପାରିବ, ତାକୁ ଆପଣ ରଖିବେ ଏବଂ ଆପଣ ଯେଉଁଭଳି ଭାବରେ ତାକୁ ଗିଳି ପାରିବେ, ସେଇ ସାଇଜ୍ର କରିବେ। ସେତିକି ଗୁଡ଼ ଭିତରେ ପୂରାଇ ଡାହାଣ ନାକପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଆପଣ ତାକୁ ଗିଳିଦେବେ। ଭଲକି ମନେ ରଖିଲେ? ତଥାପି ମୁଁ ଆକୁ ଦୋହରାଇ ଦେଉଛି ଯେ ଆପଣ କୌଣସି ରବିବାର ଦିନ, ଯାହାକି ଗର୍ଭର 2 ମାସ ଠାରୁ 3 ମାସ ମଧ୍ୟରେ ହେଇଥିବା ଦରକାର, ସକାଳୁ ଗାଧୋଇ ସୂର୍ଯ୍ୟଙ୍କୁ ନମସ୍କାର କରି ଗୋଟିଏ ମୟୂର ଚନ୍ଦ୍ରିକାକୁ କଇଁଚିରେ ଟିକ୍ ଟିକ୍ କରି କାଟି ଯେତିକି ଗୁଡ଼ ଭିତରେ ରହିପାରିବ ଏବଂ ତାକୁ ଆପଣ ଗିଳି ପାରିବେ, ସେତିକି ଗୁଡ଼ ଭିତରେ ପୂରାଇ ଡାହାଣ ନାକପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଆପଣ ତାକୁ ଗିଳିଦେବେ। ସେହିପରି ସୋମବାର ଓ ମଙ୍ଗଳବାର ଦିନ ଗୋଟିଏ ଲେଖାଏଁ ଚନ୍ଦ୍ରିକା ଗୁଡ଼ ଭିତରେ ପୂରାଇ ଗିଳିବାକୁ ପଡ଼ିବ। ଅର୍ଥାତ୍ ଲାଗ ଲାଗ ଆପଣ 3 ଦିନ କରିବେ, ରବିବାର, ସୋମବାର ଏବଂ ମଙ୍ଗଳବାର। ଏହାକୁ ଆପଣ ଏମିତି ବ୍ୟବହାର କଲେ ଆପଣଙ୍କର ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ଲାଭ ହେବ। ଏହା ଅତ୍ୟନ୍ତ ପରୀକ୍ଷିତ ବାଟ ଅଟେ। ତେବେ ଏଇଠି ଆଉ ଗୋଟିଏ ପଦ୍ଧତି ଆପଣଙ୍କୁ କହୁଛି, ତାକୁ ବି ଆପଣ କରିପାରନ୍ତି। ତା ଦେହରେ ଆପଣ ପୁତ୍ର ସନ୍ତାନ ତ ପାଇବେ, ତେଜସ୍ୱୀ ପୁତ୍ର ସନ୍ତାନ ମଧ୍ୟ ପାଇବେ। ଯଦି ଆପଣ ଗୋଟିଏ ରୁଦ୍ରାକ୍ଷକୁ, ଯେକୌଣସି ରୁଦ୍ରାକ୍ଷ ହେଇଥାଉ, ପଞ୍ଚମୁଖୀ ହେଇଥାଉ ବା ତିନିମୁଖୀ ହେଇଥାଉ, ଆପଣ ସେ ରୁଦ୍ରାକ୍ଷକୁ ଆଣିବେ, ତାକୁ ଆପଣ ଘୋରି ଦେବେ। ସେ ଯେଉଁ ଲେପ ବାହାରିଲା, ରୁଦ୍ରାକ୍ଷର ଲେପ ବାହାରିଲା, ସେ ରୁଦ୍ରାକ୍ଷ ଲେପରୁ ଅଧ ଚାମଚ ଗୋଟେ କପ୍ କ୍ଷୀରରେ ମିଶାଇ ଯଦି ଆପଣ ଗର୍ଭର 2ରୁ 3 ମାସ ମଧ୍ୟରେ ଆପଣ ବ୍ୟବହାର କରୁଛନ୍ତି, ତ ସେଠି ଆପଣଙ୍କର ପୁତ୍ର ସନ୍ତାନ ହେଇଥାଏ ଏବଂ ତାହା ଏକ ତେଜସ୍ୱୀ ପୁତ୍ର ସନ୍ତାନ ଭାବରେ ଜନ୍ମ ଲାଭ କରିଥାଏ। ଏ ଦୁଇଟି ଯାକ ପଦ୍ଧତି ଅତ୍ୟନ୍ତ ପରୀକ୍ଷିତ ଅଟେ। ଆପଣ ଏହାକୁ ବ୍ୟବହାର କରିପାରନ୍ତି। ଯେକୌଣସି ଗୋଟିଏ, ପ୍ରଥମ କିମ୍ବା ଦ୍ୱିତୀୟ ବ୍ୟବହାର କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଆପଣଙ୍କର କେତେ ଦୂର ଏ ଭିଡ଼ିଓ ମଧ୍ୟରେ ଫଳପ୍ରଦ ଆପଣଙ୍କ ହେଲେ। ତେବେ ଏଇ ଥିଲା ଆଜି ଆପଣଙ୍କୁ କିଛି ସୂଚନା ପ୍ରଦାନ କରିବାର। ଯଦି କୌଣସି ଦମ୍ପତିଙ୍କର ବାରମ୍ବାର କନ୍ୟା ସନ୍ତାନ ଜାତ ହେଉଛି ଏବଂ ପୁତ୍ର ସନ୍ତାନ ସେମାନେ କାମନା କରୁଛନ୍ତି କିନ୍ତୁ ବିଫଳ ହେଉଛନ୍ତି, ତ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ନମସ୍କାର।